ଦୁନିଆର ପ୍ରତ୍ୟେକ ବାପା ମାଆମାନେ ନିଜର ପିଲାମାନଙ୍କ ଦୁଷ୍ଟାମି ଭିତରେ ନିଜ ପିଲାବେଳକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ କମଳ ଭିତରେ ଉଠିବା କି ନାହିଁ ବୋଲି ବହୁ ସଂଘର୍ଷ ପରେ ଫାଇନାଲି ଝିଅ ମୋର ଉଠି ବସିଛି ଆଉ ଉଠିବା କ୍ଷଣି ନିଜ ନିତ୍ୟକର୍ମରେ ଲାଗି ପଡ଼ିଛି। ସକାଳୁ ଉଠି ମୁଖ ଧୁଅ, ସତ ନ କହି ମିଛକୁ ସରି ସରି ମିଛ ନ କହି ସତ କୁହ। ଆଉ ସିଏ ଯେପର୍ଯ୍ୟନ୍ତ ତା ନିତ୍ୟକର୍ମ ସାରିଛି, ମୁଁ ମୋର ଠାକୁର ପୂଜାରେ ଲାଗି ପଡ଼ିଲି। ବହୁ ଦିନ ପରେ ଏଠି ଦୁଇ ସାଙ୍ଗଙ୍କର ମିଳନ ଘଟିଛି। ଆଉ ସାଙ୍ଗ ଆସିବା ଖୁସିରେ ଝିଅ ମୋର କାହୁଁ କେତେ ଦିନ ହେଲା ବନ୍ଦ ରଖିଥିବା ଗପ ପୁଟୁଳିଟିକୁ ଖୋଲିକି ବସି ପଡ଼ିଲା। ଖରାବେଳେ ଖାଇବାରେ ଭାତ ସହିତ ବହୁତ ଗୁଡ଼ିଏ ସାଇଡ଼୍ ଆଇଟମ୍ ହେଇଥିଲା। ତାକୁ ଖାଇଦେଲା ପରେ ଏତେ ଜୋରରେ ଶୀତ କଲା ଯେ ଦୁଆର ଗୋଟେ ସାପ ପରା ହେଇକି ଶୁଆ ହେଲା। ହେଲେ ଇଏ କ'ଣ, ସୂର୍ଯ୍ୟଦେବଙ୍କ ଉତ୍ତାପ ଏତେ ହେଲା ଯେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ତ ଘରେ ଆସିଲା ପରେ ମ୍ୟାଡ଼ାମଙ୍କର ଯେଉଁ ଷ୍ଟେଜ୍ ଫଟା ଡ୍ୟାନ୍ସ, ଆପଣମାନେ ତ ଦେଖିପାରୁଥିବେ। ପିଲାମାନଙ୍କର ଏହିପରି ଛୋଟ ଛୋଟ ଦୁଷ୍ଟାମି ଦେଖିକି ଆମକୁ ବହୁତ ଖୁସି ଲାଗେ ଆଉ ଆମେ ତାଙ୍କର ଏହିପରି ଦୁଷ୍ଟାମି ଭିତରୁ ଆମର ପିଲାବେଳକୁ ମଧ୍ୟ ଖୋଜି ପାଇ। ବେଳେବେଳେ ପିଲାମାନଙ୍କର ଏପରି ଦୁଷ୍ଟାମି ଆମକୁ ବହୁତ ରାଗ ଲାଗିଥାଏ। ମୁଁ ତ କହିବି, ପିଲାମାନଙ୍କର ଏହି ସମୟଟାକୁ ଏପରି ନଷ୍ଟ ନ କରି ଉପଭୋଗ କରିବା ଉଚିତ, କାରଣ ଏହି ସମୟ ଖୁବ୍ କମ୍ ସମୟ ପାଇଁ ଆସିଥାଏ ଆଉ ଆମ ପରିଣତ ବୟସ ପାଇଁ ଅନେକ ଗୁଡ଼ିଏ ସ୍ମୃତି ସାଇତି ଦେଇ ଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ। ଦୁନିଆର ପ୍ରତ୍ୟେକ ବାପା ମାଆମାନେ ନିଜର ପିଲାମାନଙ୍କ ଦୁଷ୍ଟାମି ଭିତରେ ନିଜ ପିଲାବେଳକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ କମଳ ଭିତରେ ଉଠିବା କି ନାହିଁ ବୋଲି ବହୁ ସଂଘର୍ଷ ପରେ ଫାଇନାଲି ଝିଅ ମୋର ଉଠି ବସିଛି ଆଉ ଉଠିବା କ୍ଷଣି ନିଜ ନିତ୍ୟକର୍ମରେ ଲାଗି ପଡ଼ିଛି। ସକାଳୁ ଉଠି ମୁଖ ଧୁଅ, ସତ ନ କହି ମିଛକୁ ସରି ସରି ମିଛ ନ କହି ସତ କୁହ। ଆଉ ସିଏ ଯେପର୍ଯ୍ୟନ୍ତ ତା ନିତ୍ୟକର୍ମ ସାରିଛି, ମୁଁ ମୋର ଠାକୁର ପୂଜାରେ ଲାଗି ପଡ଼ିଲି। ବହୁ ଦିନ ପରେ ଏଠି ଦୁଇ ସାଙ୍ଗଙ୍କର ମିଳନ ଘଟିଛି। ଆଉ ସାଙ୍ଗ ଆସିବା ଖୁସିରେ ଝିଅ ମୋର କାହୁଁ କେତେ ଦିନ ହେଲା ବନ୍ଦ ରଖିଥିବା ଗପ ପୁଟୁଳିଟିକୁ ଖୋଲିକି ବସି ପଡ଼ିଲା। ଖରାବେଳେ ଖାଇବାରେ ଭାତ ସହିତ ବହୁତ ଗୁଡ଼ିଏ ସାଇଡ଼୍ ଆଇଟମ୍ ହେଇଥିଲା। ତାକୁ ଖାଇଦେଲା ପରେ ଏତେ ଜୋରରେ ଶୀତ କଲା ଯେ ଦୁଆର ଗୋଟେ ସାପ ପରା ହେଇକି ଶୁଆ ହେଲା। ହେଲେ ଇଏ କ'ଣ, ସୂର୍ଯ୍ୟଦେବଙ୍କ ଉତ୍ତାପ ଏତେ ହେଲା ଯେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ତ ଘରେ ଆସିଲା ପରେ ମ୍ୟାଡ଼ାମଙ୍କର ଯେଉଁ ଷ୍ଟେଜ୍ ଫଟା ଡ୍ୟାନ୍ସ, ଆପଣମାନେ ତ ଦେଖିପାରୁଥିବେ। ପିଲାମାନଙ୍କର ଏହିପରି ଛୋଟ ଛୋଟ ଦୁଷ୍ଟାମି ଦେଖିକି ଆମକୁ ବହୁତ ଖୁସି ଲାଗେ ଆଉ ଆମେ ତାଙ୍କର ଏହିପରି ଦୁଷ୍ଟାମି ଭିତରୁ ଆମର ପିଲାବେଳକୁ ମଧ୍ୟ ଖୋଜି ପାଇ। ବେଳେବେଳେ ପିଲାମାନଙ୍କର ଏପରି ଦୁଷ୍ଟାମି ଆମକୁ ବହୁତ ରାଗ ଲାଗିଥାଏ। ମୁଁ ତ କହିବି, ପିଲାମାନଙ୍କର ଏହି ସମୟଟାକୁ ଏପରି ନଷ୍ଟ ନ କରି ଉପଭୋଗ କରିବା ଉଚିତ, କାରଣ ଏହି ସମୟ ଖୁବ୍ କମ୍ ସମୟ ପାଇଁ ଆସିଥାଏ ଆଉ ଆମ ପରିଣତ ବୟସ ପାଇଁ ଅନେକ ଗୁଡ଼ିଏ ସ୍ମୃତି ସାଇତି ଦେଇ ଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।